ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଜଣେ ମ୍ୟାଡ଼ାମକୁ ନେଇକି ଆସିଛି। ଆଜ୍ଞା, ଦେଖନ୍ତୁ ସେ କେମିତି କଥା ହଉଛନ୍ତି ଆଉ କ'ଣ କଥା ହଉଛନ୍ତି। ନମସ୍କାର। ଆଜ୍ଞା, ନମସ୍କାର। କ'ଣ କହୁଥିଲେ? ମହିଳା ସଶକ୍ତିକରଣ ଗୋଟେ ନାରା ନୁହେଁ। ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡ଼ାମ, ଟିକେ ଭଲ କି ବୁଝେଇକି କହିବେ କି? ମହିଳା ସଶକ୍ତିକରଣ ଗୋଟେ ନାରା ନୁହେଁ। ମହିଳା ସଶକ୍ତିକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ। ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ? ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି। ଆଜ୍ଞା, କ'ଣ କହିଲେ? 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି। କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କ'ଣ ମ୍ୟାଡ଼ାମ, ପ୍ରାର୍ଥୀ ଠିକ୍ ସେ କହିପାରୁନାହାନ୍ତି ଆପଣ? କ'ଣ କେମିତି ଲୋକମାନଙ୍କୁ ମୋଟିଭେସନ କରିବେ ଯେ? ହଁ, ଆଗକୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? 33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ, ସଂରକ୍ଷଣ କ'ଣ? ଆଉ ଥରେ କୁହନ୍ତୁ। 33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ, ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ଆଜ୍ଞା ମ୍ୟାଡ଼ାମ, ଆପଣ ବୋଧେ 5ଟି ସ୍କୁଲରେ ଜମା ପାଠ ପଢ଼ି ନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ସେ ହଉନାହିଁ। ମୋ ମତରେ 5ଟି ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା ଆଉ ଥରେ ପାଠ ପଢ଼ନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି? ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହବ, କିନ୍ତୁ ଭେଣ୍ତିରେ ନୁହେଁ। ମ୍ୟାଡ଼ାମ, ଆଜି ପାଇଁ ରହିଲି, ନମସ୍କାର।